हाय नमस्कार जय जगन्नाथ। राजलक्ष्मी ब्लॉग को आपण मानक स्वागत। आई होप कि आपण मैंने भल थे। मुझे बहुत भल खुशी अच्छी। टाइम आसिक बाजिले 11:30 कारण मुझे गाड़ी चला शिखा को जाइली। गाड़ी शिखापी जाइली, सॉरी गाड़ी शिखा को जाइली जेहेतु मुझे स्कूटी शिखा को जाइली। साइकिल चला शिखी से स्कूटी चला शिखा को मत बहुत कष्ट हो जमा। 3 दिन आज 4 दिन है मुझे आज पूरा पड़ी मैंने पूरा अलग प्रकार मो गोड़ पूरा मानने बालान्स ठीक से रखी पारे। गाड़ी पूरा नुआ गाड़ी पूरा घुसा ना पूरा पड़ी मैंने मो गोड़ पूरा छिड़ी जा बेस किसी नुह जस्ट टिके खाली टिके मानने स्किन ये हाथ ये सब ये तथा मुझे शिखी। मोर बहुत इच्छा स्कूटी चला शिखा को से खावा प्रिपेरेसन करने आसन आज खावा आज लंच प्रिपेरेसन करवा आज पूरा टोटाली लंच प्रिपेरेसन करवा सहित आम खावा आपण मैंने तो खाईपर खाइबा आपण मैं कहबी आस ये मोर भात हो सारी। आज देख चिंगुड़ी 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 मछ सब कौन कहते बिहन हो जाए चिंगुड़ी मलू छोल आउ कौन करिया आपण मैंने तो आउ कौन सब बनैबा आपण मैंने तो अच्छा कंटिन्यू करते वीडियो गोटे भात तो हो सारी राइस मु बन सारी राइस मु बन सारी एथर आम मछ भी भाजी नहीं ची फिश फ्राए कर ऑलरेडी मुझे भाजी सारी आलू खाली फ्राए कर तेल ही दबा मछ तरकार कौन प्रकार गुंड मान गरम मसला कि यूज करें जा मसला जा बाटी थाए सेटा ही यूज करके नदी चिंगुड़ी बहुत बढ़िया ही लगे फ्राई कर दीजिए बाहर कर देली तो तेल आउट के दबा मतलब चिंगुड़ी रे ता गोड़ खाए भारे भल लगे। चिंगुड़ी आ कंकरा तार गोड़ दाम भारी प्रिय तो सब यार गोड़ भी सब आने कारण आलू भाजला हल्दी पकड़
ଲଙ୍କା ଗ୍ରାଇଣ୍ଡର କଲାବେଳେ ତା ଦେହରେ କଞ୍ଚାଲଙ୍କା ବାଟି ଦେଇଥିଲେ, କଞ୍ଚାଲଙ୍କା ଶୁଖିଲା ଲଙ୍କା, ଆଉ ଗୋଟେ ଲଙ୍କାର ଜରୁରତ ନାହିଁ, ପକେଇବାନି ଗୁଣ୍ଡ ଲଙ୍କା, ଆଉ ଖାଲି ଧନିଆ ପାଉଡ଼ର ପକେଇବେ। ମସଲା ଟିକେ ଦେଇ ଆସିଲେ ତାପରେ ଆମେ ଟମାଟୋ ପକେଇବା। ମସଲା ହେଇଗଲାଣି ମାନେ ନର୍ମାଲ ହେଇଗଲାଣି, ତାପରେ ଆମେ ଟମାଟୋ ପକେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଜଷ୍ଟ ଟିକେ, କାରଣ ଟମାଟୋ ସିଝିବ। ଟୋଟାଲି ହିଁ ଲଞ୍ଚ ଖାଇପାରିସନ୍ ପାରିବେ, କ'ଣ କ'ଣ ମୁଁ ଆଜି ଲଞ୍ଚରେ ବନାଉଛି ସେଇଟା ହିଁ ଆଜି ଆପଣଙ୍କୁ ଦେଖେଇବି, ତା ସହିତ ଖାଇବା ବି ସେୟାର କରିବି। ଦେଖନ୍ତୁ ତେଲ ଟିକେ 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 ଦେଖାହେଉଛି, ଉପରକୁ ଟିକେ ଟିକେ ଆସିଲି, ମସଲା ହେଇଗଲାଣି। ମୁଁ ଚିଙ୍ଗୁଡ଼ିରେ ବେଶୀ କରିକି ମୁଁ ଯେଉଁ ବିଲକୁଲ କି କୌଣସି ଗୁଣ୍ଡ ମସଲା ୟୁଜ୍ କରେନି ବେଶୀ, କାରଣ ଯାହାଦ୍ୱାରା ଏଇ ଚିଙ୍ଗୁଡ଼ିର ଟେଷ୍ଟଟା ହିଁ ତା ଫ୍ଲେଭରଟା ହିଁ ଆସେନି, ସେଥିରେ ଅନ୍ୟ ମସଲାର ଫ୍ଲେଭର ହିଁ ଆସିଯିବ, ସେଥିପାଇଁ ମୋତେ ଭଲ ଲାଗେନି ମସଲାରେ। ସେମିତି ହିଁ ଖାଲି ଅଦା ରସୁଣ ପିଆଜ କଞ୍ଚା ଲଙ୍କା ଶୁଖିଲା ଲଙ୍କା ପକେଇଥିଲେ ଆଉ ଜିରା ପକେଇ ଯାହା ଟେଷ୍ଟ ହିଁ ମଧ୍ୟ ପକେଇ ସେଥିରେ। ଏ ଦିନ ଥଣ୍ଡା ଦିନ ହେଲେ ଚିଙ୍ଗୁଡ଼ି ଟିକେ ବହୁତ ଭଲ ମିଳେ। ମୁଁ ଏଠି ଅଣ୍ଡା ଆଣି କ୍ଷୀର ଦହି ଦେଖନ୍ତୁ ବସେଇଦେ ଟିକେ ବଢ଼ିଆ ହେଇଯାଇଛି, ପୁରା ମସ୍ତ ବଢ଼ିବା ଦେଖନ୍ତୁ। ପୁରା ବଢ଼ିଆ ହେଇଛି ଦହି, ପୁରା ଅଲଗା ରଖିଦେବ ଫ୍ରିଜ୍ର, ଯେହେତୁ ଥଣ୍ଡା ଦେଲେ ତାହେଲେ ଦିନ ମାନେ ବାହାରେ ରଖିଦେଇ ଦେବି। ମସଲା ହେଇଗଲାଣି, ମସଲା ଆମେ କ'ଣ କରିବା, ମସଲା ପୁରା ରଖିଲେ ପୁରା ହେଇଗଲାଣି, କଲର୍ଟା ବି ଦେଖନ୍ତୁ ମୁଁ ଖାଇବି ଟେଷ୍ଟଟା ନୁହଁ, ଆପଣ ଖାଲି କଲର୍ଟା ଦେଖିବେ। ଝୋଳ କରିବେ, ଚିଙ୍ଗୁଡ଼ି ଆଳୁ ଏଠି ଝୋଳ କରୁଛନ୍ତି, ଆପଣ ପତଳା ଝୋଳ ଗ୍ରେଭିଟା ଟିକେ ପତଳା ହିଁ ରଖିବେ। ଗ୍ୟାସ ପାଇଦେବା, ଏଥର ମାଛର ଲୁଣ ପଡ଼ିଥିଲା ଆଉ କାଦ ଲୁଣ ପଡ଼ିନି, ଏଥର ମୁଁ ଲୁଣ ପକେଇବି, ସ୍ୱାଦ ଅନୁସାରେ ଲୁଣ ପକେଇବି। ଫୁଟିବାକୁ ଛାଡ଼ିଦେବା, ଗ୍ୟାସ୍ ସ୍ଲୋ କରିଦେବା।
କେତେ ବଢିଆ ସ୍ମେଲ ଆସୁଛି ଚିଙ୍ଗୁଡ଼ି ଝୋଳ। ୱାଓ, ମୋର ଚିଙ୍ଗୁଡ଼ି ଝୋଳ ଆଉ କଙ୍କଡ଼ା ଝୋଳ ମୋର ବହୁତ ଫେଭରେଟ। ମୋତେ ଏତେ କଙ୍କଡ଼ା ଧରି ବସେଇ ଦେଇଛ, ମୁଁ ତା ଗୋଡ଼ ପର୍ଯ୍ୟନ୍ତ ବି ଚୋବେଇ ଖାଇଛି, ଭାରି ପସନ୍ଦ କଙ୍କଡ଼ା ଝୋଳ। ଆଉ ମୋ ହଜବେଣ୍ଡ କିନ୍ତୁ କଙ୍କଡ଼ା ଖାଆନ୍ତିନି, କହି ମୁଁ କେମିତି ତୁ ଖାଇଯାଉଛୁ କହିନି, ଆଉ କଙ୍କଡ଼ା ଜମା ସେ ଖାଇପାରିବେ କହି, ଏତେ ପଇସା ଦେଇ କଙ୍କଡ଼ା କିଣିକି ତାକୁ ଚୋବେଇନି ଘଣ୍ଟେ ବସି, ମୁଁ ଜମା ଖାଇନି ସେ କଙ୍କଡ଼ା, ସେ ବିଲକୁଲ ଖାଇବି ପାରନ୍ତିନି କଙ୍କଡ଼ା, କିନ୍ତୁ ମୁଁ କଙ୍କଡ଼ା ଖାଇକି ତା ଚୋପା ପର୍ଯ୍ୟନ୍ତ ଚୋବେଇ ଦେବି ଲୋକ, ଭାରି ବହୁତ ପସନ୍ଦ କଙ୍କଡ଼ା। ଆଳୁ ବି ସିଝିଗଲାଣି, ଝୋଳ ଦେଖନ୍ତୁ ପୁରା ଗ୍ରେଭି ଦେଖନ୍ତୁ ପତଳା ହିଁ ଗ୍ରେଭି, ଦେଖିବେ ଦେଖନ୍ତୁ କୋବି ଆଉ ପିଆଜ ସାଇ ଆଳୁ। ଏଇ ସିଜିନ୍ରେ ଯେହେତୁ ୱିଣ୍ଟର ସିଜିନ୍, ଏଇ ଟାଇମ୍ରେ କୋବି ଆଉ ପିଆଜ ସାଇ ହିଁ ବେଶୀ ହିଁ ମିଳେ, ଏଇ ଖାଇବା ଦରକାର ସିଜିନ୍ ପରିବା ସବୁବେଳେ, ଯେଉଁ ସିଜିନ୍ରେ ଯାହା ମିଳୁଛି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ସେଥିରେ ଓହ୍ଲେଇ ଦେବା କଙ୍କଡ଼ା ତରକାରୀ, ତାପରେ ଆମେ ଭଜା ବସିବା। କଲର୍ ମାନେ ପୁରା କିଛି ବି କଲର୍ ପାଇଁ ମୁଁ ସିମିତି କିଛି ବି ୟୁଜ୍ କରୁନାହିଁ, ସିଜିନ୍ରେ ବହୁତ ବଢ଼ିଆ ସବୁ ଫ୍ରେଶ୍ ପରିବା ହିଁ ମିଳେ, ବହୁତ ବଢ଼ିଆ ପରିବା ମିଳେ। ଦେଖନ୍ତୁ ସୋରିଷ ଜିରା ଏଥର ପୁରା ହେଇଯାଇଛି, ଏଥର ଖାଲି ବାକି ରହିଲା ବାଇଗଣୀ ଛାଣିବା, ଗରମ ଗରମ ଛାଣିବା ଖାଇବା। ମୁଁ ଆଜି ଟୋଟାଲି ହିଁ ଲଞ୍ଚ ଥାଳି ଆପଣମାନଙ୍କୁ ମୁଁ କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖେଇବି, ଭଜା ପୁରା ହେଇଯାଇଛି, ଏଥର ଗ୍ୟାସ୍ ବନ୍ଦ କରିଦେଲା,
देखु लंच्रे कौन सब बन भात एटा तो फुलकोबी आलु आला पिजर साई जो कौन पिज साई ना कौन कहने ठीक से भी जानी से भजा चिंगुड़ी माछ आलु झोल देखु भाभी मोर जन रोज से दे पनीर